ସମ୍ପର୍କ ସମ୍ଭାଳୁ ସମ୍ଭାଳୁ। ପରିବାରର ଅର୍ଥ ଏହା ନୁହେଁ ଯେ ଗୋଟେ ଛାତ ତଳେ ମିଶିକି ରହିବା। ଯେଉଁଠି ପ୍ରେମ, ସମ୍ମାନ ନାହିଁ, ସେଇଠି ଗୋଟେ ବଡ଼ ମହଲ ବି ମଶାଣି ଭଳି ଲାଗେ। ବେଳେବେଳେ ନିଜ ଲୋକ ବହୁତ କଷ୍ଟ ଦିଅନ୍ତି, କାରଣ ସେମାନେ ଜାଣନ୍ତି ତୁମେ କେଉଁଠି ଦୁର୍ବଳ ଥାଅ। ଯଦି କୌଣସି ସମ୍ପର୍କ ତୁମକୁ ସବୁବେଳେ କଷ୍ଟ ଦିଏ, ତାଙ୍କର ବ୍ୟବହାର ତୁମ ହୃଦୟକୁ ସବୁବେଳେ ଭାଙ୍ଗିଦିଏ, ତାହେଲେ ତୁମେ ସେହି ସମ୍ପର୍କର ମୋହକୁ ତ୍ୟାଗ କରିଦେବା ଉଚିତ। କାରଣ ଏଇଟା ହେଉଛି କଳିଯୁଗ। ଏହି କଳିଯୁଗରେ ରକ୍ତର ସମ୍ପର୍କରେ ମଧ୍ୟ ସ୍ୱାର୍ଥ ଥାଏ। କାରଣ ଆଗ ମୁଁ ଭାବୁଥିଲି ସମ୍ପର୍କକୁ ସମ୍ଭାଳିବା ନିହାତି ଜରୁରୀ। ନିସ୍ୱାର୍ଥପର ଭାବରେ ସମ୍ପର୍କକୁ ସମ୍ଭାଳି ସମ୍ଭାଳି ମୁଁ ନିଜେ ହିଁ ନିଜ ଭିତରେ କଷ୍ଟ ପାଉଥିଲି। ଏବେ ଭାବୁଛି ସମସ୍ତଙ୍କୁ ଛାଡ଼ି ପ୍ରଥମେ ମୋତେ ମୋ ନିଜକୁ ସମ୍ଭାଳିବା ଦରକାର। କାରଣ ସମ୍ପର୍କର ବଗିଚାରେ ପାଣି ଦେଉ ଦେଉ କେତେବେଳେ ମୋ ମୂଳ ଶୁଖିଗଲା, ମୁଁ ଜାଣିପାରିଲିନି। ହେଲେ ଆଜିଠୁ ନୁହଁ, ପ୍ରଥମେ ମୁଁ ମୋ ଚେରକୁ ଜୀବନ ଦେବି। ସମସ୍ତଙ୍କ ଥାଳି ସଜାଡ଼ୁ ସଜାଡ଼ୁ ମୁଁ ମୋ ଭୋକ ଭୁଲି ଯାଉଥିଲି। ଏବେ ନିଜ ପାଇଁ ଗୋଟେ ସ୍ପେଶାଲ ପନିର ତରକାରୀ, କାରଣ ମୁଁ ବି ଗୁରୁତ୍ୱପୂର୍ଣ୍ଣ। ଆଜି ପନିର ତିଆରି ହେବ, କିନ୍ତୁ ମସଲା ରହିବ ମୋ ପସନ୍ଦର, କାରଣ ଆଜି ଏଇ ଥାଳିଟି ମୋର। ସମ୍ପର୍କ ବଞ୍ଚାଇବା ନିଶାରେ ମୁଁ ମୋ ନିଜ ମନକୁ ମାରି ଦେଉଥିଲି, ହେଲେ ଆଉ ନୁହଁ। ତୁମେ କେବେ ଅନୁଭବ କରିଛ ଏମିତି, ସମସ୍ତଙ୍କୁ ଠିକ୍ କରୁ କରୁ ନିଜେ ଭାଙ୍ଗିଯିବା? ଯଦି ହଁ, କମେଣ୍ଟରେ ମି ଲେଖନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହିଲି, ନମସ୍କାର।